କୋଷ୍ଠକାଠିନ୍ୟ ସୁସ୍ଥ ଜୀବନ ବଞ୍ଚିବାରେ ଏକ ବାଧକ ଅଟେ। ଦିନେ କିମ୍ବା 2 ଦିନ ଅନ୍ତରରେ ଟଏଲେଟ୍ ଯିବା, ଦୀର୍ଘ ସମୟ ଧରି ଟଏଲେଟ୍ରେ ବସି ରହିବା କିମ୍ବା ଟଏଲେଟ୍ ଯିବା ପରେ ମଧ୍ୟ ପେଟ ସଫା ନ ହେବା କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟର ପ୍ରମୁଖ ଲକ୍ଷଣ ଅଟେ। ତେବେ କୋଷ୍ଠକାଠିନ୍ୟକୁ ବୁଝିବା ପାଇଁ ମଳତ୍ୟାଗର ସାଧାରଣ ପ୍ରକ୍ରିୟାକୁ ଦେଖି ନିଅନ୍ତୁ। ଖାଦ୍ୟର ଅବଶେଷ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ ବା କୋଲୋନକୁ ଆସିବା ପରେ ସେଥିରେ ଥିବା ଅବଶିଷ୍ଟ ନ୍ୟୁଟ୍ରିଏଣ୍ଟସ୍ ଓ ଜଳ କୋଲୋନ ଦ୍ୱାରା ଅବଶୋଷିତ ହୋଇ ମଳକୋଷରେ ଡିପୋଜିଟ୍ ହୋଇଥାଏ ଏବଂ ମଳଦ୍ୱାର ଦେଇ ବାହାରି ଯାଇଥାଏ। ମାତ୍ର କନଷ୍ଟିପେସନ୍ କ୍ଷେତ୍ରରେ କେତେକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ସେହି ଷ୍ଟୁଲ୍ ବା ମଇଳାର ମୁଭମେଣ୍ଟ ସ୍ଲୋ ହୋଇଯାଇଥାଏ, ଯାହାଫଳରେ ସେଥିରୁ ଅଧିକ ପରିମାଣର ଜଳ ଅବଶୋଷିତ ହୋଇ ଅପେକ୍ଷାକୃତ ଅଧିକ ହାର୍ଡ଼ ଏବଂ ଡ୍ରାଏ ହୋଇଯାଏ ଏବଂ କୋଲୋନର ବିଭିନ୍ନ ସ୍ଥାନରେ ଜମି ରହିବା ସହ ମଳଦ୍ୱାର ଦେଇ ବାହାରି ଯିବାରେ କଷ୍ଟକର ହୋଇଥାଏ। ତେବେ କନଷ୍ଟିପେସନର ପରମାନେଣ୍ଟ ସମାଧାନ ସମ୍ଭବ। କୋଲୋନ ହାଇଡ୍ରୋଥେରାପି ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଓ ବିନା ଔଷଧୀୟ ଚିକିତ୍ସା ପଦ୍ଧତି, ଯାହାଦ୍ୱାରା କୋଲୋନ ମଧ୍ୟରେ ଥିବା ହାର୍ଡ଼ ଷ୍ଟୁଲକୁ ସମ୍ପୂର୍ଣ୍ଣ ଭାବେ ସଫା କରିଦିଆଯାଏ। ଏହାଦ୍ୱାରା କୋଲୋନ ମଧ୍ୟରେ ଗ୍ୟାସ୍ ଏବଂ ଅନ୍ୟ ଟକ୍ସିକ୍ ମ୍ୟାଟେରିଆଲକୁ ମଧ୍ୟ ବାହାର କରିଦିଆଯାଏ। କୋଲୋନ ହାଇଡ୍ରୋଥେରାପି ପରେ କୋଲୋନ ମଧ୍ୟରେ ଥିବା ମଇଳା ଓ ଗ୍ୟାସ୍ ବାହାରି ଯିବା ସହ ଡାଇଜେସନ୍ ପ୍ରୋସେସ୍ ଓ ଇମ୍ୟୁନିଟି ସିଷ୍ଟମ୍ ସକ୍ରିୟ ହୋଇଯାଇଥାଏ। ତେବେ କୋଲୋନ ହାଇଡ୍ରୋଥେରାପି ନେଇ ଶରୀରକୁ ସୁସ୍ଥ ଓ ନିରୋଗ ରଖନ୍ତୁ। ଉଭୟ ମାନସିକ ଓ ଶାରୀରିକ ସୁସ୍ଥତା ଆପଣଙ୍କ ସୁସ୍ଥ କୋଲୋନିକ ଅବସ୍ଥା ଉପରେ ନିର୍ଭର କରେ। ତେଜସ୍ କୋଲୋନ କେୟାର ସେଣ୍ଟର, ଶହୀଦନଗର, ଭୁବନେଶ୍ୱର।